फ्रेंड्स नमस्कार, ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, କିନ୍ତୁ ଫେସ୍ରୁ ଲାଗୁଥିବ କି ବହୁତ ଥକା ଥକା, କିନ୍ତୁ ଏଥିପାଇଁ ଲାଗୁଛି କାହିଁକିନା ମୁଁ ଚୁଲି ପାଖରେ ଆକ୍ଚୁଆଲି ରୋଷେଇ କରୁଛି। ତ ସଜନା ଛୁଇଁର ଭଜା ବସେଇଛି, ସେ ସୋରିଷ ମସଲା ଦେଇକି। ସେଟା ଟିକେ ସଜନା ଛୁଇଁଟା ଟିକେ ସିଝିଗଲେ ତାପରେ ତାକୁ ଭଜା ହେବ। ତ ଯେହେତୁ ଚୁଲି ପାଖରେ ବସିଲେ ଜାଣିଛନ୍ତି ଫେସ୍ରେ ମାନେ ଧୂଆଁ ଏସବୁ ବାଜିବ, ତ ସେଥିପାଇଁ ମାନେ ମୋ ଫେସ୍ଟା ପୁରା ଯେମିତି ଝାଉଁଳି ଝାଉଁଳି ଗଲାଭଳିଆ ଲାଗିଲାଣି, ଅଏଲି ଅଏଲି ଟାଇପ୍ର। ତ ଆଉ ଥଣ୍ଡା ବି ଟିକେ ମୋତେ ହେଇଛି, ତିତଲିକୁ ହେଇଥିଲା, ତିତଲିଠୁ ମୋତେ ବି ଟିକେ ହେଇଛି, ତ ସେଥିପାଇଁ ମୁହଁ ଶୁଖା ଶୁଖା ଲାଗୁଛି। କିନ୍ତୁ କ'ଣ କରିବା, ବ୍ଲଗ୍ ମୁଁ ମାନେ ବହୁତ ଚେଷ୍ଟା କରୁଛି ଯେ କଣ୍ଟିନ୍ୟୁ କରିବା ପାଇଁ ରେଗୁଲାରଲି ସବୁଦିନ, କିନ୍ତୁ ହେଇପାରୁନି। କିନ୍ତୁ ମୁଁ ଚେଷ୍ଟା ଚଲେଇଛି ଆଉ ଦିନେ ଛାଡ଼ି ଦିନେ ଦେଉଛି, କିନ୍ତୁ ରେଗୁଲାର ଦେବା ପାଇଁ ବହୁତ ଚେଷ୍ଟା କରୁଛି। କିନ୍ତୁ ମାନେ ମୋତେ ଭିଡ଼ିଓ ମୁଁ ବନାଉଛି, କିନ୍ତୁ ମାନେ କ'ଣ ଏଡ଼ିଟିଂ କରିବା ପାଇଁ ଟିକେ ଟାଇମ୍ କମ୍ ହେଉଛି। ଆଉ ଯେହେତୁ ମାନେ କ'ଣ ମାନେ ପୁରୁଣା ଘରେ ଅଛି, ତ ମୁଁ ଚୁଲିରେ ରୋଷେଇ କରୁଛି। ଆଉ ନୂଆ ଘରକୁ କାମ ଚାଲିଛି, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆଜି ବି କାମ ଚାଲିଛି। I think ଯଦି ଆଜି କାମ ସରିଯାଏ ତ ଆମେ ନୂଆ ଘରକୁ ପୁଣି ପଳେଇବୁ, ସିଫ୍ଟ ହେଇଯିବୁ। ତ ସେଠିକି ଗଲା ପରେ ମୁଁ ରେଗୁଲାର ଭିଡ଼ିଓ ଛାଡ଼ିପାରିବି ବୋଲି ମୁଁ ଭାବୁଛି, କାହିଁକିନା ଏଠି ଟିକେ ମାନେ କ'ଣ ଚୁଲିରେ ରୋଷେଇ କରି ଆପଣ ଜାଣିଥିବେ, ଚୁଲି ଗୋଟେ, ତେଣୁ ଗୋଟେ ପରେ ଗୋଟେ ଡିସ୍କ ବନେଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ଆଉ ସେପଟକୁ ଗଲା ମାନେ ସେ ଘରକୁ ଗଲେ କ'ଣ ଗ୍ୟାସ୍ରେ ହିଁ ରୋଷେଇ କରିବି। ତ 4 ଟିକିଆ ବାଲା ଗ୍ୟାସ୍ ବି ଏବେ ଆସିଯାଇଛି, ଆଉ ତ ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ। ଏପଟେ ଗୋଟେ ସେପଟେ ଗୋଟେ ବସେଇ ଦେଇକି ଜଲ୍ଦି ରୋଷେଇ କରିଦେଇକି କାମ ସାରି ଦେଇକି ମୁଁ ମାନେ କ'ଣ ଭିଡ଼ିଓ ଏଡ଼ିଟିଂ କରିପାରିବି। ଆଉ ରାତିରେ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି, କାହିଁକିନା ମୁଁ ଆଗରୁ ରାତିରେ କରିଦେଉଥିଲି ଭୁବନେଶ୍ୱରରେ ଥିଲାବେଳେ, କିନ୍ତୁ ଏବେ ରାତିରେ କରିପାରୁନି। ସେତେବେଳେ ଝିଅ ମାନେ ତିଥଲି ଅନଲାଇନ୍ ପଢ଼ୁଥିଲା, ତ ଏତେ ପଢ଼ା ବି ପ୍ରେସର୍ ନଥିଲା। ଏବେ କ୍ଲାସ୍ ପଢ଼ିଲା, ତା ସହିତ ଅଫଲାଇନ୍ ଯେହେତୁ କ୍ଲାସ୍, ତାକୁ ହୋମୱାର୍କ କରିବାକୁ ପଡ଼ୁଛି, ରାତିରେ ରୋଷେଇ କରିବାକୁ ପଡ଼ୁଛି, ତ ମୁଁ ରାତିରେ ବି ଏଡ଼ିଟିଂ କରିପାରୁନି। ତାପରେ ଥକା ଲାଗୁଛି ଏତେ ଯେ ମାନେ ସେଜରେ ଭାବୁଛି ଯେ ସେଜକୁ ଗଲା ପରେ ଏଡ଼ିଟିଂ କରିବି, କିନ୍ତୁ ସେଜକୁ ଯାଇକି ସାଙ୍ଗେ ସାଙ୍ଗେ ନିଦ। ତ ଏଡ଼ିଟିଂ ରାତିରେ ହେଉନି, ମୁଁ ଦିନ ବେଳା ସମୟ ବାହାର କରିବାକୁ ପଡ଼ିବ, ମାନେ ଖାଇ ମାନେ ରୋଷେଇ ସାରି ଖାଇ ପିଇ ସାରିକି ଏଡ଼ିଟିଂ କରିବି ବୋଲି। କିନ୍ତୁ ଭିଡ଼ିଓ ମୁଁ ରେଗୁଲାର କରୁଛି, ସୁଟ୍ କରୁଛି, କିନ୍ତୁ ପୋଷ୍ଟ କରିପାରୁନି। ତ ଚାଲନ୍ତୁ ଦେଖାଉଛି ସଜନା ଛୁଇଁ କେମିତି ସିଝୁଛି। ଦେଖନ୍ତୁ ଚୁଲି ଜଳୁଛି, କିଛି ସଜନା ଛୁଇଁ ଆଳୁ ମାନେ ସୋରିଷ ମସଲା ଦେଇଛି, ଆଉ ଲୁଣ ହଳଦୀ ଲଙ୍କାଗୁଣ୍ଡ, ମାନେ ସେଇଟା ସିଝୁଛି। ଟିକେ ସିଝିଗଲା ପରେ ତାକୁ ଶୁଖିଲା ଲଙ୍କା ପିଆଜ ଦେଇକି ଭଜା ହେବ। ତ ଆଜି ତ ମଣ୍ଡେ, ଆଇଁଷ ନାହିଁ, ନନଭେଜ୍ ନାହିଁ, ଭେଜ୍ ଦିନ ଆଜି। ତ ଆଉ ତିତଲି ସ୍କୁଲ ଯାଇଛି, 12ଟା ହେଇଗଲାଣି, ତା ଗାଡ଼ି ଆସିବ ଛାଡ଼ିବା ପାଇଁ ଆସିବ। ଆଉ ଗାଡ଼ି ଟିକେ ବେଳେବେଳେ ଲେଟ୍ କରିଦେଉଛି, 12:30 ହେଇଯାଉଛି, କିନ୍ତୁ ଏବେ ତ ଟାଇମ୍ ହେଇଗଲାଣି, ଦେଖାଉଛି ଟାଇମ୍ 12:17 ହେଲାଣି, ଓଲଟା ଦେଖାଉଥିବ କି କ'ଣ, 12:17 ହେଲାଣି। ତ ଅଲରେଡ଼ି ତାର ଛୁଟି ହେଇଗଲାଣି, 12ଟାରେ ଛୁଟି ଯେହେତୁ ଛୁଟି ହେଇଗଲାଣି, ଆସୁଥିବ ସିଏ ଗାଡ଼ି। ତା ଗାଡ଼ି ଯେତେବେଳେ ଆସିବ ସେତେବେଳେ ଆସିବ। କ'ଣ ଯଦି ଆମର ନବାର ମାନେ ଆମ ଘରୁ ଯଦି ଆଣିଥାନ୍ତେ ତାହେଲେ ଠିକ୍ ଟାଇମ୍ରେ ସେ ପହଞ୍ଚାନ୍ତେ। ଯେହେତୁ ସେ ସ୍କୁଲ ଗାଡ଼ିରେ ଆସୁଛି, ତ ଗାଡ଼ି ଗୋଟେ ଗୋଟେ ପିଲାଙ୍କୁ ଛାଡ଼ିକି ତାକୁ ଛାଡ଼ିଲା ବେଳକୁ ବେଳେବେଳେ ଡେରି ହେଇଯାଏ। ତ ଚାଲନ୍ତୁ, ମୁଁ ବ୍ଲଗ୍ଟା ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଏମିତି ଆପଣମାନଙ୍କୁ ଦେଖାଏ, ଆଜି ଭାବିଛି ସୁଯୋଗ ପାଇଛି ଆଜି ବହୁତ ଦିନ ପରେ, ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି, ମୋ ମନର ହାଲତ କହିବି। ମନ ମାନେ ବହୁତ ଦିନ ହେଲାଣି କଥାବାର୍ତ୍ତା ହେଇନି। ଭୁବନେଶ୍ୱରରୁ ଆସିଲା ଦିନଠୁ ଗାଁରେ ମାନେ ବ୍ଲଗ୍ ସୁଟ୍ କରିକି ଦେଖାଉଛି, କିନ୍ତୁ ଏମିତି ଫେସ୍ ଟୁ ଫେସ୍ ମାନେ କଥାବାର୍ତ୍ତା ହେଇପାରୁନି। ତ ଆଜି ଭାବିଛି ଏଇଠି ରୋଷେଇ କରିବା ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥାବାର୍ତ୍ତା ହେବି। ଦେଖିବାକୁ ପଡ଼ୁଛି ଯେହେତୁ ଟାଇମ୍ ହେଇଗଲାଣି, ତିତଲି ଆସିଲା ଏଇ କ'ଣ, ମୁଁ ଟିକେ ପଛକୁ ବୁଲିକି ଅନଉଥିଲି, ଗେଟ୍ଟା କଟକଟ ସାଉଣ୍ଡ ହେଲା, ମୋତେ ଲାଗିଲା ତିତଲି ଆସିଗଲା ବୋଧେ, କିନ୍ତୁ ଆସିନି। ତ ଯେହେତୁ ଆଜି ତ ସୋମବାର, କାଲି ମଙ୍ଗଳବାର, ମୋତେ ଭୁବନେଶ୍ୱର ଟିକେ ଯିବାର ଅଛି, କିନ୍ତୁ ତିତଲିକୁ ନେବିନି, ମୁଁ ଆଉ ତିତଲିର ବାବା ଯିବୁ। ଯେହେତୁ ଆଗକୁ ତିତଲିର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତା ପାଇଁ ଡ୍ରେସ୍ ଆଣିବା ପାଇଁ ଯିବୁ। ଏଠି ମିଳୁଛି, କିନ୍ତୁ ଭୁବନେଶ୍ୱରରେ ଭେରାଇଟି ଅଲଗା, ରେଟ୍ ବି ସେମିତି, ଆଉ ଭେରାଇଟି ବି ବହୁତ ପ୍ରକାର ଭେରାଇଟି ମିଳେ। ତ ମୁଁ ଭାବିଛି ଭୁବନେଶ୍ୱରରୁ ଆଣିବି, ଯେହେତୁ ଆମେ ମୁଁ ଛୋଟରୁ ଭୁବନେଶ୍ୱରରୁ ରହିକି ଆସିଛି, ଆଉ ବାହା ହେଲା ପରେ ବି ଭୁବନେଶ୍ୱରରେ ରହୁଥିଲି। ତ ମୁଁ ଭୁବନେଶ୍ୱରରୁ ଡ୍ରେସ୍ ଆଉ ମାନେ ମୋର ବି ଶାଢ଼ୀ ଫାଢ଼ୀ ଯାହା ବି ଆଣିବା ମୋତେ ଭୁବନେଶ୍ୱରରୁ ହିଁ ଆଣିଲେ ଭଲ ଲାଗେ। ଏଠି କେବଳ ଏମର୍ଜେନ୍ସି ଦରକାର ପଡ଼ିଲା ଯଦି ମାନେ ତ ହିଁ ମୁଁ ଆଣୁଛି, ନହେଲେ ନାହିଁ। ମୋର ତିତଲିର ଯାହା ମାନେ ଭୁବନେଶ୍ୱରରୁ ହିଁ ମୁଁ ଆଣେ, ମାନେ ସେଟା କସ୍ମେଟିକ୍ ହଉ କି ମାନେ ଷ୍ଟେସନାରୀ ଆଇଟମ୍ ହଉ, କିଛି ବି ହଉ, ମାନେ ଚୁଡ଼ି ଫୁଡ଼ି ଇଭେନ୍ ମୁଁ ମାନେ ହଠାତ୍ ଦରକାର ହେଲା ହିଁ ଏଠି ଆଣିବି, ନହେଲେ ନାହିଁ, ମୋତେ ଭୁବନେଶ୍ୱରରୁ ହିଁ ଆଣେ ଏମର୍ଜେନ୍ସି। ଏବେ ବି ଯଦି ଭୁବନେଶ୍ୱର ନ ଯାଇପାରିଲି ବି, ଯେହେତୁ ମୋ ବାପ ଘର ସେଇଠି ଭୁବନେଶ୍ୱରରେ, ମୁଁ ଫୋନ୍ କରିଦେଲେ ସେମାନେ ପଠେଇ ବି ଦିଅନ୍ତି। ହଁ, ତ ବହୁତ ସାରା ଆଜି କଥା ହେବି। ଟିକେ ସମୟ ମୁଁ ଖାଲି ସେଟାକୁ ଟିକେ ଘାଣ୍ଟି ଦିଏ, ଫୋନ୍ ଧରିକି ଘାଣ୍ଟି ହେଉନି। ମୁଁ ଘାଣ୍ଟି ଦେଇକି ପୁଣି ଆଉଥରେ କଥା ହେଉଛି। ମାନେ ଏଠି କ୍ଷୀର ବି ବସିଛି ଇଣ୍ଡକ୍ସନରେ, ମୁଁ ତା କଥା ଭୁଲି ଯାଇଥିଲି, ଭାବିଲି ଉତରି ଗଲା କି କ'ଣ, କିନ୍ତୁ ଫାଇନାଲି କିଛି ହେଇନି। କ୍ଷୀରଟା ଆଉ ଟିକେ ସମୟ ଫୁଟିବ ଇଣ୍ଡକ୍ସନରେ। ତ 80 ଡିଗ୍ରୀରେ ଫୁଟୁଛି, ଆଉ ଟିକେ ସମୟ ଫୁଟିଯାଉ, ତାପରେ ଓହ୍ଲେଇବା। ତ ଚାଲନ୍ତୁ, ଆମେ ଟିକେ ସାରା ପୁଣି ଆଉଥରେ କଥା ହେବା। ଆଉ ବସିଯିବେ ଚୁଲି ମୁଣ୍ଡରେ, ବସିକି କଥା ହେବା। ତ ସାଙ୍ଗମାନେ, ଆସିଗଲି ପୁଣି ଆଉଥରେ କଥା ହେବା ପାଇଁ। ସେଟା ତ ଛୁଇଁ ତ ବସିଛି, ସେ ଆଉ ଟିକେ ସିଝୁ, ତା ଭିତରେ ଆମେ କଥା ହେଇଯିବା। ଆକ୍ଚୁଆଲି ମୋ ମତରେ ମଣିଷ ପାଖରେ ମାନେ ସବୁ ପ୍ରକାର ଜ୍ଞାନ ରହିବା ଦରକାର। ମୁଁ ଇଭେନ୍ ଆମ ଘରେ ତ କ'ଣ, ଭୁବନେଶ୍ୱରରେ ମୁଁ ରହିଲି, ଆମ ଗାଁ ମୁଁ ବହୁତ କମ୍ ଯାଏ, ଏମିତି ବର୍ଷରେ ଥରେ ୟା ଦୁଇଥର, ସେ ବି 2-3 ଦିନ ପାଇଁ। ଆଉ ମୋର ଯେହେତୁ ମାନେ ମୋ ବାପା ଚାରି ଭାଇ, ମାନେ ମୋ ମା ବଡ଼, ବାକି ତାଙ୍କ ତଳେ ତିନିଟା ମାନେ ତାଙ୍କର ଯା ଅଛନ୍ତି, ମାନେ ମୋ ତିନିଟା ଖୁଡ଼ି ଅଛନ୍ତି। ତ ମୋତେ ମୁଁ ଆମ ଘରର, ମୋର ଜଏଣ୍ଟ ଫ୍ୟାମିଲି, ଆଉ ମୋ ଭାଇ ଫାଷ୍ଟ ମାନେ ବଡ଼ ପୁଅ ଆଉ ମୁଁ ବଡ଼ ଝିଅ। କିନ୍ତୁ ମୋତେ କେବେ ବି ରୋଷେଇ କରିବାକୁ ପଡ଼େନି କି ମୋତେ କୌଣସି କାମ କରିବାକୁ ପଡ଼େନି। ଏମିତିକି ମୋତେ ଖୁଡ଼ିମାନେ ଖାଇବାକୁ ବାଢ଼ିକି ଦେଇ ଦିଅନ୍ତି ଆଉ ମୁଁ ଖାଇ ଦେଇକି ବାସ୍ ଉଠିଯାଏ, ବାସନ ବି ଏମିତି ଥୁଆ ହେଇଥିବ। ତ ଆମ ଗାଁରେ ଚୁଲି ଅଛି, କିନ୍ତୁ ମୁଁ ଚୁଲିରେ ରନ୍ଧା ରନ୍ଧି କିଛି ଜାଣିନି। ଚୁଲି କେମିତି କ'ଣ ହୁଏ, କେମିତି ଜଳାକୁ ହୁଏ, କିଛି ଜାଣିନଥିଲି। କିନ୍ତୁ ମୋ ମତରେ ସବୁ ଜ୍ଞାନ ଟିକେ ଟିକେ ରଖିବା ଦରକାର। ଇଭେନ୍ ମୁଁ ବି, ମୁଁ ଯେତେବେଳେ ଫାଷ୍ଟ ଆସିଲି ନା ବାହା ହେଲା ପରେ, ତ ମୁଁ ସିନା ଭୁବନେଶ୍ୱରରେ ଗ୍ୟାସ୍ରେ ରୋଷେଇବାସ ଜାଣିଥିଲି। ଗ୍ୟାସ୍କୁ କ'ଣ ମାନେ ହଠାତ୍ କିଛି ଆମକୁ ମାନେ ମସଲା ଧର ପୋଡ଼ି ଯାଉଛି, ତ ଆମେ ସିମ୍ କରିଦେଇ ପାରିବା। ଏଇ ଜିନିଷଟା ଗ୍ୟାସ୍ରେ ଅଛି, ତ ଚୁଲିରେ ଏ ଜିନିଷଟା ନାହିଁ। ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମାନେ ମୁଁ ମାନେ କିଛି ଗୋଟେ ରୋଷେଇ ବସେଇବି, ଆଇଦର ସେ ପୋଡ଼ିଯିବ, ଗ୍ୟାସ୍ ଥୋଡ଼େ ନା ହେଇଛି ସିମ୍ କରିଦେବି। କ'ଣ କରିବି କିଛି ଜାଣିପାରେନି କି ଡରରେ, ମାନେ ନୂଆ ନୂଆ ଡରରେ କାହାକୁ କହିପାରେନି। ଯଦି ସେମାନେ ମାନେ ଘର ଲୋକ ପାଖରେ ଥିବେ ତ ମାନେ ସେମାନେ ଦେଖିକି ଠିକ୍ ଠାକ୍ କରିଦେବେ। ଯଦି ମାନେ ପାଖରେ ନଥାନ୍ତି ତ ବେଳେବେଳେ ପୋଡ଼ିଯାଏ, ଆଉ ବେଳେବେଳେ ଯଦି ମୁଁ ତାକୁ ଏମିତି ଏମିତି ଓହ୍ଲେଇ ଦେବି, ବେଳେବେଳେ କଞ୍ଚା ରହିଯାଇଥିବ। ଏଇ ପ୍ରୋବ୍ଲେମ୍ ମୋର ହୁଏ। ତ ଆସ୍ତେ ଆସ୍ତେ ସମୟ ଗଡ଼ିବା ସହିତ ମୁଁ ଶିଖିଗଲିଣି। କହିପାରିବିନି ଯେ 100% ଶିଖିଛି ବୋଲି, କିନ୍ତୁ ମୁଁ ମାନେ କାମ ଚଳିଲା ଭଳିଆ ଜିନିଷ ଜାଣି ସାରିଲିଣି। ଚୁଲି ଜଳେଇବାଠୁ ମାନେ କିଛି କିଛି ମୁଁ ଏମିତିକି ମୁଁ ପଢ଼ୁଥିଲି, ମୋ ପଢ଼ା ସରିଲା ହିଁ ମୋ ବାହାଘର ହେଲା। ତ ମୋର ରୋଷେଇ ଉପରେ ବହୁତ ନଲେଜ କମ୍, ଘରକରଣା ଜିନିଷ ଉପରେ, ମାନେ ଘରକରଣା କାମ କେମିତି ଘର ସଜାଡ଼ିବ, କେମିତି ମାନେ କ'ଣ ଝାଡ଼ୁ ମାରିବାଠୁ ଆରମ୍ଭ କରି ସବୁ କିଛି ମାନେ ମୁଁ କରେନି, କାହିଁକିନା ମୁଁ ମୋର ପାଠ ପଢ଼ାରେ ଥାଏ। ତ ଆମ ଘରେ ମୋ ମା ହିଁ ସବୁ କରିଦିଅନ୍ତି। ଆଉ ଏଠି ଆସିଲା ପରେ ସବୁ ଜାଣିଛନ୍ତି, ଘରର ମୋ ବଡ଼ ବୋହୂ ବୋଲି ତ ସବୁ ଦାୟିତ୍ୱ ମୋ ଉପରେ, ତ ସବୁ ମୋତେ କରିବାକୁ ପଡ଼ିଲା। ଧୀରେ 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 ମୁଁ କାମ ବି ଶିଖିଲି। ଏବେ ଚଲେଇଛି, ମାନେ ଏବେ ମୋତେ କିଛି ପ୍ରୋବ୍ଲେମ୍ ହେଉନି। ତ ଫାଇନାଲି ମୁଁ ଆପଣମାନଙ୍କ ସହିତ କଥା ହେଇ ହେଇକା ମୋର ଦେଖନ୍ତୁ ସିଝିଗଲା ଫାଇନାଲି। ଏଠି ପାଣି ମରିଗଲାଣି, ବାସ୍ ତାକୁ ଭାଜିବା ବାକି। ତେଣୁ ମୁଁ ଆଉ ଯଦି ଏଇନା କଥା ହେବି, ମୋର ପୁଣି ଥରେ ପୋଡ଼ିଯିବ। ତ ମୁଁ ପୁଣି ଆଉ ଥରେ ଭଜା ବସେଇ ଦିଏ, ଆଉ ଥରେ କଥା ହେବି। ହାଇ ଫ୍ରେଣ୍ଡ, ପୁଣି ଆଉ ଥରେ ଆସିଗଲି। ଭଜା ବସେଇ ଦେଇଛି, ଭାଜି ହେଉଛି। ତ ଭାବିଲି ଭାଜି ହଉ ହଉ ମୁଁ କଥା ହେଇଯିବି। ତିତଲି ବି ଏପର୍ଯ୍ୟନ୍ତ ଆସିନି, 12:30 ହେଇଗଲାଣି। ରୋଷେଇ ଅଲମୋଷ୍ଟ ସରିଲା ମୋର, ଖାଲି ଡାଲିଟା ଫୁଟେଇବା ବାକି ଅଛି। ଡାଲିଟା ବା ସାଙ୍ଗେ ସାଙ୍ଗେ ଫୁଟେଇଯିବ, ସିଝିକି ରେଡ଼ି ହେଇକି ଅଛି, ଖାଲି ଫୁଟେଇଦେବି। କାହିଁକିନା ତିତଲି ଆସିଲା ମାନେ ଗାଧେଇକି ଭାତ ଖାଇବ। ତ ଯେମିତି କହୁଥିଲି ଟପିକ୍ ଉପରେ କି ଗୋଟେ ମାନେ ଝିଅର ମାନେ ସବୁଥିରେ ଜ୍ଞାନ ରହିବା ଦରକାର। କେତେବେଳେ ଯେ କେଉଁ ମୋମେଣ୍ଟରେ ମାନେ କ'ଣ ତା ଉପରେ କ'ଣ କାମ କରିବାକୁ ପଡ଼ିବ କି କ'ଣ ତା ଉପରେ ବିତିବ, ତ ସେଥିପାଇଁ ସବୁବେଳେ ଅଲମୋଷ୍ଟ ମାନେ ରେଡ଼ି ହେଇକି ରହିବା ଦରକାର। ଯେମିତି ମୁଁ ହଇରାଣ ହେଲି ନୂଆ ନୂଆ, ସେ ଜିନିଷ ଯେମିତି ନ ହୁଏ। ତ ହଁ, ମୁଁ ଭିଡ଼ିଓ ବନାଉଛି ସତ, କିନ୍ତୁ ବହୁତ ମଝିରେ ବହୁତ କମ୍ ଭ୍ୟୁ ଆସୁଥିଲା। ମାନେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଭଲ କି ଖରାପ। ଆପଣ ଯଦି ଷ୍ଟାର୍ଟିଂରୁ ଖାଲି ଥମ୍ବନେଲ୍ ଦେଖିକି ପଳେଇବେ, ଟିକେ ନାକୁ ଦେଖିଦେବେ ଭିଡ଼ିଓ ପଳେଇବେ, ତାହେଲେ କେମିତି ଜାଣିବେ ଯେ ଭିଡ଼ିଓଟା କେତେ ଭଲ କେତେ ଖରାପ? ମୁଁ ଯେମିତିକି ବହୁତ ଥର କହିଛି ଯେ ଗୋଟେ ଭିଡ଼ିଓ ବନେଇବାକୁ ବହୁତ ହି କଷ୍ଟ କରିବାକୁ ପଡ଼େ, ମାନେ ଖାସ କରି ଆମ ମାନେ ହାଉସ୍ ୱାଇଫ୍ମାନଙ୍କ ପାଇଁ। ଆଉ ଖାସ କରି ମୁଁ ମୋ କଥା କହୁଛି, ଅନ୍ୟମାନଙ୍କ କଥା ତ କହୁନି, ମୋ କଥା କହୁଛି। ମୋତେ ବହୁତ ପଡ଼ୁଛି, କାହିଁକିନା ଏଇ ୟୁଟ୍ୟୁବରେ ହଉ କି ଇନଷ୍ଟାଗ୍ରାମରେ ହଉ, ମାନେ ମୋତେ ଏମିତି ସପୋର୍ଟ କରିକି, ମାନେ ସପୋର୍ଟ କରନ୍ତି, ମାନେ କେହି ମୋତେ କିଛି କୁହନ୍ତିନି, ମନା କରନ୍ତିନି କାହିଁ କରୁଛୁ, କ'ଣ କରୁଛୁ ଏମିତି ଭିଡ଼ିଓ, କିନ୍ତୁ ମାନେ ଏମିତିକି ସପୋର୍ଟ ବି କରନ୍ତିନି। ତ ମୁଁ ମୋର ନିଜ ଭିଡ଼ିଓ ମୁଁ ନିଜେ ସୁଟ୍ କରେ। ଆଇଦର ତିତଲି ତ ଏବେ ତ ସିଏ ସ୍କୁଲ ପଳାଉଛି, ତାର ପାଠ ବି ଅଛି, ତ ତାକୁ ମୁଁ ପ୍ରାୟତଃ ଡିଷ୍ଟର୍ବାନ୍ସ କରୁନି। ମୁଁ ଚାହୁଁନି ଯେ ମୋର ଏ ଭିଡ଼ିଓ ପାଇଁ ମାନେ ତାର ବି ତା ଲାଇଫ୍ ଉପରେ କିଛି ପ୍ରୋବ୍ଲେମ୍ ହଉ, ତା ପାଠ ପଢ଼ାରେ କିଛି ଡିଷ୍ଟର୍ବାନ୍ସ ହଉ। ତା ପାଠ ପଢ଼ା ପରେ ହିଁ ସେ ଯେଉଁ ଇନଷ୍ଟାଗ୍ରାମରେ ରିଲ୍ସ ରେଗୁଲାର ଛାଡ଼ୁଛି, ମାନେ ମୁଁ ହିଁ ଛାଡ଼ୁଛି ତାର। କିନ୍ତୁ ନା, ସମସ୍ତେ ଭାବୁଥିବେ କି ଆଉ ଇନଷ୍ଟାଗ୍ରାମରେ ସେ ରେଗୁଲାର ଭିଡ଼ିଓ ବନାଉଛି, ତା ପାଠ ଡିଷ୍ଟର୍ବାନ୍ସ ହେଉଛି, କିନ୍ତୁ ନାହିଁ। ମୁଁ ଗୋଟେ ଦିନ ଯେଉଁ ସଣ୍ଡେ ହଉ କି ଯେଉଁଦିନ ସେ ତାର ପାଠ ସରିଲା ପରେ ଫ୍ରି ଥିବ, ତ ମୁଁ ସେଇଦିନ ଗୋଟେ ଦିନରେ ବହୁତ ସାରା ରିଲ୍ସ ବନେଇ ନିଏ, ଆଉ ଯେଉଁଟାକି ମୁଁ ସବୁଦିନ ଗୋଟେ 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 ଛାଡ଼େ। କାଶ ହେଲା ଭଜା ତ। ଆଉ ତା ପାଠ ସରିଲା ପରେ ହିଁ ତାକୁ ପାଠକୁ ମୁଁ ବନ୍ଦ କରିକି କେବେ ବି ଏମିତି କରେନି। ତାହେଲେ ତ ବୋଉ ଆସିଲେଣି, କଥା ହେଉଛି। ତ ହାଇ ଫ୍ରେଣ୍ଡସ୍, ତ ଯେହେତୁ ବୋଉ ଆସିଗଲେ, ତ ସେ ଘରେ କାମ ହେଉଥିଲା, ହେଉଛି ଯେହେତୁ ମାନେ ନୂଆ ଘରେ, ତ ସେ ସେଠି ଥିଲେ, ଯେହେତୁ ପଳେଇ ଆସିଲେ, ସେଥିପାଇଁ ମୁଁ ମୋବାଇଲଟା ବନ୍ଦ କରିଦେଲି। ତ ଫାଇନାଲି ୟା ଭିତରେ ମୋର ରୋଷେଇ ବି ସରିଯାଇଛି, ମାନେ ଭଜା, ଛୁଇଁ ଭଜା ସରିଯାଇଛି, ଖାଲି ବାକି ରହିଲା ସଜନା ଶାଗ ଭଜା। ଏଇଠି ଏଇଟା ବଛା ହେଇନି, ମୁଁ ବାଛିବି, ବାଛି ଦେଇକି ଭାଜି ଦେବୁ, ତାପରେ ଲଞ୍ଚ। ଏପର୍ଯ୍ୟନ୍ତ ତିତଲି ଆସିନି। 1 ବାଜିବାକୁ 15 ମିନିଟ୍ ବାକି ଅଛି, କିନ୍ତୁ ତିତଲିର ଦେଖା ନାହିଁ। 45 ମିନିଟ୍ ହେଲାଣି, ଛୁଟି ହେଲାଣି, କିନ୍ତୁ ତିତଲିର ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଏବେ ସବୁଦିନେ ପ୍ରାୟ ଗାଡ଼ି ଲେଟ୍ କରୁଛି। ତ ଯିବି ଏଇନା, ଯାଉଛି ସଜନା ଶାଗ ବାଛିଦେବି। ଆଜି ତ ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଦିନ ପରେ ଢେର ସାରା କଥା ହେଲି, ଆଉ ମନ ମୋତେ ବି ଭଲ ଲାଗିଲା। ମନ ଖୋଲିକି ମୁଁ କଥା ହେଲି ଯେହେତୁ, ମୋତେ ବି ବହୁତ ହି ବଢ଼ିଆ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ବି ଏ ଭିଡ଼ିଓ ମୋର ଭଲ ଲାଗିବ। ଆଉ ପ୍ଲିଜ୍, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ବହୁତ ଦିନ ହେଲାଣି ମାନେ ପରିଶ୍ରମ କରୁଛି, ଅବଶ୍ୟ ରେଗୁଲାର କରିପାରୁନି, କିନ୍ତୁ ଏବେ ସିନା ରେଗୁଲାର କିଛି ଦିନ ହେବ କରିପାରୁନି, କିନ୍ତୁ ଆଗରୁ ମୁଁ ରେଗୁଲାର ଭିଡ଼ିଓ ଦେଉଥିଲି। ତ କିନ୍ତୁ ପରିଶ୍ରମ ତ କରିବାକୁ ପଡ଼ୁଛି ନା। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ, ଆଉ ତ ମୁଁ ଆଗକୁ ଟିକେ ଯାଇପାରିବି, ମୋ ଚ୍ୟାନେଲଟା ମନିଟାଇଜ୍ ହେଇସାରିବ, ହେଇପାରିବ। ତ ମନିଟାଇଜ୍ ହେଲା ପରେ ହିଁ ମୋ ଇଣ୍ଟରେଷ୍ଟ ଆଉ ଟିକେ ବଢ଼ିବ, କାହିଁକିନା ମୁଁ ପାଖାପାଖି 1.5 ବର୍ଷ ହେଲାଣି ମାନେ ପରିଶ୍ରମ କରୁଛି, ଆଉ ମାନେ କରି ଚାଲିଛି, ମାନେ ଚେଷ୍ଟା କରୁଛି ରେଗୁଲାର ଦେବା ପାଇଁ, କିନ୍ତୁ ହେଇପାରୁନି। କିନ୍ତୁ ହେଲେ ବି ମୁଁ ମୋ ତରଫରୁ କେବେ ବି ହାର ମାନିନି, ଆଉ ଚେଷ୍ଟା ମୋର ଚଲେଇଛି। କାହିଁ ମାନେ କିନ୍ତୁ ମାନେ ମୁଁ ପୁଣି ସେ ମୁଁ ଏକା, କାହିଁକିନା ମୋତେ ସପୋର୍ଟ କରିବା ପାଇଁ ଅଛନ୍ତି ଘରେ, କିନ୍ତୁ ଏମିତି କେହି ନିଜର କାମ ବନ୍ଦ କରିକି ମୋତେ ସପୋର୍ଟ କରୁନାହାନ୍ତି। ଯେଝା ଯେଝା କାମରେ ବ୍ୟସ୍ତ। ତ ମୁଁ ହିଁ ମୋ ଭିଡ଼ିଓ ନିଜେ ସୁଟ୍ କରେ, ଆଉ ତିତଲି ସୁଟ୍ କରେ, ବାକି ଏଡ଼ିଟିଂ ତ ମୁଁ ହିଁ କରେ, ମୁଁ ହିଁ ସବୁ କରେ। ତ ଯଦି ଏଡ଼ିଟିଂରେ ବି ଭୁଲ ହେଉଥିବ ତାହେଲେ କ୍ଷମା କରିବେ, ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ, ଆଉ ତିତଲିକୁ ମଧ୍ୟ ଦିଅନ୍ତୁ। ଆଉ ହଁ, କହି ରଖିବି, ମୋର ଗୋଟେ ସୋନାଲି ଏଣ୍ଡ ତିତଲି ନାଁରେ ତ ଇନଷ୍ଟାଗ୍ରାମ I D ଥିଲା, ଅଛି, ଆଉ ମୁଁ ସେଥିରେ ରେଗୁଲାର ପୋଷ୍ଟ କରୁନି, ହେଲେ ବି ବେଳେବେଳେ କରୁଛି। କିନ୍ତୁ ହଁ, ସାଇନିଂ ତିତଲି ସେଇଟା ଗୋଟେ ମାନେ I D ଅଛି, ସେଇଟା କେବଳ ତିତଲିର। ସେଇଠିକି ଯାଆନ୍ତୁ, ଭିଜିଟ୍ କରନ୍ତୁ, ଢେର ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ତିତଲି ଫାଇନାଲି ଆସିଗଲା, ଆଉ ଏତେ ମାନେ ବଢ଼ିଆ ବଢ଼ିଆ ତିତଲିର ଭିଡ଼ିଓ ଦେଖିବାକୁ ମିଳିବ। ଚାଲ, ମୁଁ ତିତଲିକୁ ଦେଖାଉଛି। ତିତଲି ଦେଖନ୍ତୁ ଆସୁଛି। ମାମା, ଆସିଲୁ? ବ୍ୟାଗ୍, I card ବି ବୋଉ ରଖିଦେଇଛନ୍ତି। ଏତେ ଡେରି ହେଲା, ଏତେ ଡେରି। ଗଲା ବେଳକୁ ପୁରା ସୁନ୍ଦର ସୁନ୍ଦର ହେଇକି ଯାଉଛୁ, ଆଇଲା ବେଳକୁ ପୁରା ବାନ୍ଦର ବାନ୍ଦର ହେଇକି ଯାଉଛୁ। ହାଇ କରନା। ବାଏ। ପଡି ଯାଇଥାନ୍ତୁ, ଦେଖିଲୁ ତ? ହାଇ କର। ବାଇ କଲୁ ବୋଲି ପଡିଯାଉଛୁ। ହାଇ କର। ତ କେମିତି ଅଛନ୍ତି ସମସ୍ତେ କହ, ପଚାରିବୁ ଟିକେ। ବହୁତ ଦିନ ହେଲାଣି ଦେଖେନି, ଆସେ। ବହୁତ ଦିନ ହେଲାଣି ମୁଁ ଦେଖିଛି। ଦେଖିଛୁ? ଦେଖିନୁ। ଦେଖିଛି। ଭିଡିଓରେ ଆସିନୁ। ଆସିଛି। ଆସିନୁ। ଆସିଛି। ତ ପାରି ହବନି। ତମକୁ ବି ପାରି ହବନି। ମୁଁ କାଲି ଭୁବନେଶ୍ୱର ଯିବି, ତୁ ଟିକେ ଥିବୁ। ହଁ। ହଁ। ଉଁ? ତୋ ପାଇଁ ଡ୍ରେସ୍ ନେଇକି ଆସିବି, ଲେହେଙ୍ଗା ଗୋଟେ। ଶୁଣ। ଭଲ ପେଟ ଦେଖାଯିବ। ହୁଁ, ପେଟ ଦେଖାଯିବ ବୋଲେ। ଆଜି ତୁ ଗୋଟେ ପେପରରେ ଏତିକି। ଖରାବେଳେ ଆଜି ଗୋଟେ ପେପରରେ ଲିଷ୍ଟ କରିବୁ, ତୋର କ'ଣ କ'ଣ ଦରକାର ହେଲା। ସେସବୁ ମୁଁ କାଲି କାଲି କିଣିବି, ପରଦିନ ନେଇକି ଆସିବି। ମାମା, ଏତିକି ଯୋଉ ଯେତିକି ବେଲ୍ଟ ବାନ୍ଧିଛି, ସେତିକି ପେଟ ଦେଖାହବ। ଓକେ ଓକେ, ତ ଚାଲ, ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ବଦମାସଟା, ଭିଡ଼ିଓ ଦେଖିବା। ଝାଲ ହେଇଯାଇଛି। ଉଁ ହୁଁ ଉଁ ହୁଁ ହୁଁ। ହଉ, ତ ଭିଡ଼ିଓଟା ଫାଇନାଲି ମୁଁ ଏଠୁ ଏଣ୍ଡ କେତେବେଳେ କରିଦେଉଛି। ଷ୍ଟାର୍ଟ କଲ ଭିଡିଓ? ଭିଡ଼ିଓ ଷ୍ଟାର୍ଟ କଲେଣି, ବହୁତ ସମୟ ହେଲାଣି। ବହୁତ ସମୟ। ତ ଫାଇନାଲି ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ତ ବହୁତ ସାରା କଥା ହେଲି ଓ କାଲି ମୁଁ ସ୍କୁଲ ଯିବିନି। କାଲି ଯିବୁ, ପରଦିନ ଯିବୁନି। ନା। ରହ, ମୁଁ ଭିଡ଼ିଓଟା ଏଣ୍ଡ କରିଦିଏ। ତ ଫାଇନାଲି ମୁଁ ଆଜି ତ ମନ ଖୋଲିକି ବହୁତ ସାରା କଥା ହେଲି ଆଉ ବହୁତ ହି ବଢ଼ିଆ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ, ଲାଗିଥିବ। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି ଆଉ ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, କାହିଁକିନା ସେ ଆସିବ।